ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଇଟି ଖୁସି ଏକ୍ସପ୍ରେସକୁ। ହଁ ଆଜ୍ଞା, ମୁଁ ଆପଣମାନଙ୍କୁ ନେଇ ଏକ ଏତେ ସୁନ୍ଦର ଜାଗା ବୁଲାଇବି ଯାହା ସ୍ୱର୍ଗ ସହିତ ସମାନ। ଆସନ୍ତୁ ବୁଲିଯିବା ଆମେ ଅସୁରେଶ୍ୱର ଗୋରକ୍ଷଣୀ। ସେଠାରେ ବହୁତ ଦିବ୍ୟାଙ୍ଗ ଗାଈମାନେ ଅଛନ୍ତି। କିଛି ସମୟ ବୁଲି ଦେଖିବା। ଓଡ଼ିଆ ସଂସ୍କୃତିରେ ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ଗାଈ ଥାଏ। କାହିଁକି ଜାଣିଛନ୍ତି ସାଙ୍ଗମାନେ? ଗାଈର ଗୋବର ସକାଳୁ ଯଦି ଆମ ଦାଣ୍ଡ ଦୁଆରେ ଟିକେ ପାଣି ହୋଇ ନ ପଡ଼େ, ତାହା ଅପବିତ୍ର ପରି ଆମକୁ ଅନୁଭବ ହୋଇଥାଏ। ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣିତ ହୋଇଛି, ଶତଶମ୍ଭୁ ପୂଜି ଯେତେ ପୁଣ୍ୟ ହେବ, ଏକା ଗୋ ସେବାରେ ସେତିକି ପାଇବ। ଗାଈର କ୍ଷୀର ଅମୃତଧାର ସହିତ ସମାନ। ଆମେ ଗାଈକୁ ନିଜ ଛୁଆ ପରି ସ୍ନେହ କଲେ ସେ ଆମକୁ ଆଶୀର୍ବାଦ କରିଥାଏ। ଏବେ ଗୋଟେ କଥା ମୋ ମନକୁ ଆସୁଛି, ଆଦରେ ପୂଜିଲେ ଗୋ ଜାତି ପାଏ ମାନବ ସ୍ୱର୍ଗଗତି। ଗୋରୁ ନ ରଖେ କେବେ କାହା ଋଣ, ସୁଜଇ ଦଶ ଶତଗୁଣ। ହଁ ଆଜ୍ଞା, କେବେ ଗାଈ କାହାର ଋଣ ରଖେ ନାହିଁ, ଆଉ ତାର ସେବା କଲେ ମାନବ ସ୍ୱର୍ଗକୁ ଯାଇଥାଏ। କିନ୍ତୁ ଶେଷରେ ମୁଁ ଗୋଟିଏ କଥା କହିବି, କେବେ ଦିବ୍ୟାଙ୍ଗ ଗାଈମାନଙ୍କୁ କଂସେଇ ହାତକୁ ଟେକି ନ ଦେଇ ପାଖରେ ଥିବା ଗୋରକ୍ଷଣୀରେ ଆଣି ଛାଡ଼ନ୍ତୁ। ସେଠାରେ ଗାଈମାନେ ବହୁତ ଭଲରେ ରହୁଛନ୍ତି। ସେମାନଙ୍କ ସେବା ଯତ୍ନ ସେଠାରେ ବହୁତ ଭଲ କରାଯାଉଛି। ଆମେ ବୁଲି ଦେଖିବା କେତେ ସୁନ୍ଦର ଭାବେ ଗାଈମାନେ ଅଛନ୍ତି ଏବଂ ଗାଈମାନଙ୍କର ସେଠାରେ କିଛି ସେବା କରିବା, କିଛି ଖାଦ୍ୟ ଦେବା ଗାଈମାନଙ୍କୁ। ଗାଈମାନେ କେତେ ଖୁସିରେ ଆମ ହାତରୁ ଖାଦ୍ୟ ଖାଉଛନ୍ତି, ସେଇଟା ବି ମଧ୍ୟ ଦେଖିବା। ଆସନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ।